এই বিরিয়ানি রেডি, খাই ভাই। ହାଏ ଫ୍ରେଣ୍ଡ, ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ପ୍ରେସର୍ କୁକର୍ରେ ଏଗ୍ ବିରିୟାନୀ। ଏବେ ମୁଁ ପ୍ରେସର୍ ବସେଇଥିଲି, ପ୍ରେସର୍ ଗରମ ହେଇଗଲାଣି। ଏବେ ମୁଁ ସେଥିରେ ପକେଇଦେବି ତେଜପତ୍ର। ଏବେ ମୁଁ ପକେଇଦେବି ସେଥିରେ ଅଳେଇଚ, ଲବଙ୍ଗ, ଗୁଜୁରାତି, ଡାଲଚିନି। ଏବେ ମୁଁ ପକେଇ ନେବି ସେଥିରେ ପିଆଜ। ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବି ପିଆଜଟା, ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେବି ଅଦା ରସୁଣ ପେଷ୍ଟ, ଦୁଇ ଚାମଚ ଅଦା ରସୁଣ ପେଷ୍ଟ। ଏବେ ମୁଁ ପକେଇଦେବି କାଟିକି ରଖିଥିବା ଗୋଟେ ଟମାଟୋ, ଗୋଳେଇଦେବି। ଏବେ ମୁଁ ପକେଇଦେବି ସେଥିରେ କଞ୍ଚା ଲଙ୍କା। ଏବେ ମୁଁ ପକେଇଦେବି ସେଥିରେ ସ୍ୱାଦ ଅନୁସାରେ ଲୁଣ। ଗୋଳେଇଦେବି ଏବେ ମୁଁ ପକେଇଦେବି ସେଥିରେ ଟିକିଏ ହଳଦୀ ଗୁଣ୍ଡ, କାଶ୍ମୀରି ଚିଲି ପାଉଡ଼ର, ବିରିୟାନୀ ମସଲା। ଏବେ ସେଥିରେ ଟିକିଏ ପାଣି ଦେଇ ତାକୁ ମିଶେଇ ନେବି। ଦୁଇ ମିନିଟ୍ ତାକୁ କଭର୍ କରିଦେବି, ମସଲାଟା କଷି ହେବ। ମୁଁ 4 କପ୍ ବାସୁମତୀ ବିରିୟାନୀ ରାଇସ୍ ନେଇଯାଇଛି, ଏବେ ତାକୁ ମୁଁ ଧୋଇ ନେବି। ଦେଖନ୍ତୁ ମୁଁ ତାକୁ ଧୋଇ ନେଲି, ଏବେ ମୁଁ କଭର୍ କାଢ଼ିଦେବି। ଏବେ ମୁଁ ପକେଇଦେବି ସେଥିରେ ପୋଦିନା ପତ୍ର, ଧନିଆ ପତ୍ର, ତାକୁ ଧୋଇ ନେବି। ଏବେ ମୁଁ ଆଡ଼୍ କରିଦେବି ସେଥିରେ ଦହି, ଭଲସେ ଗୋଳେଇ ନେବି। ଦହି ଦେଲାବେଳେ ଗ୍ୟାସ୍ ଫ୍ଲେମ୍ଟା ପୁରା ଲୋ ରଖିଥିବେ, ନହେଲେ ଦହିଟା ଆମର ଛିଡ଼ିଯିବ। ମସଲା ସହିତ ଭଲସେ ଗୋଳେଇ ନେବି। ଦହି ଭଲ ଭାବେ ମିଶିଗଲାଣି ମସଲା ସହିତ, ଏବେ ମୁଁ ସେଥିରେ ଦେଇଦେବି ପାଣି ଆଡ଼୍ କରିଦେବି। ଅଣ୍ଡା ମୁଁ ସିଝେଇକି ନେଇଯାଇଛି, ଏବେ ମୁଁ ଅଣ୍ଡା ଟିକିଏ ଟିକିଏ ଛୁରୀ ମାରିଦେଇକି ସେଥିରେ ମସଲାଟା ପଶିବ ଭଲ ଭାବେ। ଏବେ ମୁଁ ଅଣ୍ଡାଟାକୁ ସେଥିରେ ଭାଜି ନେବି, ପକେଇଦେବି ଟିକିଏ କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଭାଜି ନେବା। ଦେଖନ୍ତୁ ଅଣ୍ଡାଟା ଆମର ଭାଜି ହେଇଗଲାଣି, ଏବେ ମୁଁ ତାକୁ କାଢ଼ି ନେବି ପ୍ଲେଟ୍କୁ। ପିଆଜ ବି ମୁଁ ଏମିତି ଫ୍ରାଏ କରି ତାକୁ ନେଇଯାଇଛି, ମୁଁ ବି ଫ୍ରାଏ ହେଇଥିବା ପିଆଜଟେ ପକେଇଦେବି, ତାକୁ ଗୋଳେଇଦେବି। 4 କପ୍ ରାଇସ୍ ନେଇଥିଲି, ସେଥିପାଇଁ ମୁଁ 8 କପ୍ ଏଥିରେ ପାଣି ଦେଇଛି। ଏବେ ମୁଁ ପକେଇଦେବି ସେଥିରେ ରାଇସ୍, ଏବେ ମୁଁ ପକେଇଦେବି ଫ୍ରାଏ ହେଇଥିବା ଅଣ୍ଡା, ଏବେ ମୁଁ ପକେଇଦେବି ପୋଦିନା ପତ୍ର, ଏବେ ମୁଁ ପକେଇଦେବି ଧନିଆ ପତ୍ର,
ଏବେ ମୁଁ ପକେଇଦେବି ଫ୍ରାଏ କରି ରଖିଥିବା ପିଆଜ। ଏବେ ମୁଁ ପକେଇଦେବି ଅଳ୍ପ ଟିକିଏ ଲୁଣ। ଏବେ ମୁଁ ପକେଇଦେବି ଦେଶୀ ଗୁଆ ଘିଅ। ଏବେ ମୁଁ ପ୍ରେସର୍ କଭର୍ ଦେଇଦେବି ଗୋଟେ ହାଇ। ଏବେ ମୁଁ ପକେଇଦେବି ସେଥିରେ ଟିକେ ଗୁଲକନ୍। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବୁ। ଆଉ 2 ମିନିଟ୍ ହାଇ ଫ୍ଲେମ୍ରେ ବନ୍ଦ କରିଦେବ। ଏହାର ସବୁ ବାହାରିଗଲା। ବିରିୟାନୀ ପୁରା ରେଡ଼ି। ପୁରା ବଢ଼ିଆ ଗୋଟା ଗୋଟା ଭାତ ପୁରା ହେଇଛି। ଏବେ ତ କାଢ଼ିଆ ପ୍ଲେଟ୍କୁ ଖାଇବା। ଏଗ୍ ବିରିୟାନୀ ରେଡ଼ି ଖାଇବା। ଏବେ ଆମେ ଖାଇବା ଷ୍ଟାର୍ଟ କରିବା ଏଗ୍ ବିରିୟାନୀ। ଦେଖିବା କେମିତି କ'ଣ ହେଉଛି। ସତରେ ବହୁତ ଭଲ ହେଇଛି। ବହୁତ ଲୁଣ ଭାବିଲି ଅଣ୍ଡାଟା ବିରିୟାନୀ କ'ଣ ଲାଗିବ। ନାଇଁ ଆକ୍ଚୁଆଲି ଭଲ ଲାଗୁଛି। ଟିକେ ଲୁଣ କମ୍ ଅଛି। କଚୁମ୍ବରଟା ଭଲ ଲାଗେ। କଚୁମ୍ବର ଆଜି ମୁଁ କ'ଣ କରୁଛି ନା ଟିକେ ତେନ୍ତୁଳି ଚକଡ଼ ଦେଇଛି। ତା ଟେଷ୍ଟ ଆହୁରି ବହୁତ ଭଲ। ତେନ୍ତୁଳି ପକେଇଲା ପରେ ଖଟା ଲାଗୁଛି। ତା ଯୋଉ ରାଗ ଅଣ୍ଡା ଖାଇଛି କିନ୍ତୁ ଅଣ୍ଡା କେଶରଟା ଖାଇବାରୁ ଏତେ ଭଲ ଲାଗିଲି। ମୁଁ ଅଣ୍ଡା କେଶରଟା କାଢ଼ିଦେଲି କାଢ଼ିଦେଲି। ଭାରଣ କଚୁମ୍ବରଟା ପୁରା ଅଲଗା ଅଲଗା। ଆପଣ ଯଦି ଭଲ ଲାଗିଥିବ ଭାଇମାନେ ଭଉଣୀମାନେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।